ଦେବା ଦରକାର। ଆମର ମୁଣ୍ଡ ମୁଣ୍ଡମାନେ ଆମର କିଛିଟା କମ୍ ନୁହଁ କି ଆମେ କମ୍ତି ନୁହଁ, ଏଇଆ ଭାବ ନାହିଁ ଯେ ଆମେ କିଛି ନୁହଁ। ଆମେ ହେଉଛୁ ଗୋଟେ ଏମିତି ଜାତି ଯେଉଁଟାକି ତିନି ଚାରିଟା ଭାଷାର ଅଧିକାରୀ ଆମେ ହେଇପାରିଛୁ, କାହିଁକି ନା ଆମେ ମୁଣ୍ଡାରୀରେ କଥାବାର୍ତ୍ତା କରିପାରୁଛୁ, ତା ସହିତ ପାଖ ଯେଉଁ ଜେନେରାଲ ଭାଷା ଆମର ଇଣ୍ଡିଆର ଅଛି ଓଡ଼ିଆରେ ବି କଥାବାର୍ତ୍ତା କରୁଛୁ, ଆମକୁ ଇଂଲିଶ ବି ଜଣା ହିନ୍ଦୀ ବି ଜଣା, ତା ସହିତ ଆମର ସାନ୍ତାଳୀ ଜଣା, କିଏ ଭୂୟା ଭାଷାରେ କିଏ ବାଟଣୀ ଭାଷାରେ ସବୁ ଭାଷାରେ ଆମେ କଥାବାର୍ତ୍ତା କରିପାରୁଛୁ। ତେଣୁକରି ଆମ ପିଲାମାନଙ୍କୁ ଆମେ କେବେ କମଜୋର ଭାବିବାନି କି ଆମେ ନିଜକୁ ଆମେ କମଜୋର ଭାବିବା ନାହିଁ କି ମୁଁ ଗୋଟେ ମୁଣ୍ଡା ପିଲା ମୁଁ କାହିଁକି ହଳରେ କଥାବାର୍ତ୍ତା କରିବି। ଆମେ ଏତିକି ଜାଣିବା ଦରକାର ଯେ ମୁଣ୍ଡାମାନଙ୍କର ପହଞ୍ଚ ବହୁତ କେବଳ ମୁଣ୍ଡା ନୁହଁ, ଆମେ ସମସ୍ତେ ଭାବୁଛୁ ମୁଣ୍ଡାର ଅର୍ଥ ମୁଣ୍ଡାର ଅର୍ଥ ହେଉଛି ଯେଉଁମାନେ ଆମେ ମୁଣ୍ଡ ଏଠି ଆମେ ସିନ୍ଧୁ ସଭ୍ୟତା ସିନ୍ଧୁ ସଭ୍ୟତା ଶିଖୁ ଗାଡ଼ା ବିଷୟରେ ଆମ ଯେମିତି ପଢ଼ାଉଥିଲା ଇତିହାସ କରେ ସିନ୍ଧୁ ସିନ୍ଧୁ ସଭ୍ୟତା କାଳରେ ଆଗୁଲିଆ ବୁଲିଆ ବି ଶୁଣୁଛେ ଆର୍ ଆଗରେ ସଂସ୍କୃତି ପରମ୍ପରା ପଢ଼ାଉ ଦେଲା ଆର୍ ଆଗୁ ଯେତେ ସୁନ୍ଦର ମେନା ଆଗୁଆ ତାପରେ ଆମେ କାନାଡ଼ିକାକୁ ହାଟିଂ ଦେନା ଯତ୍ନରେ ମୁଣ୍ଡାକୁ ପାଇକିନା ମୁଣ୍ଡା ମାନେ ନାହିଁ ଯେଉଁ ମେଙ୍ଗିଲାକୁ ମୁଣ୍ଡା କୁହ ଲାଲକା କୁହ ସାନ୍ତାଳ କୁହ ଏଇଠୁ ଅଡ଼ ଭାଷାଭାଷୀ ଅଡ଼କୁ ମେଙ୍ଗିବା ଯତ୍ନରେ ସମାନ ପୁତାଇକିନା ଯେଉଁଥି ପାଇଁ କି ନାମଟା ହାଟିଂ ଜାନ ପରେ ଅକେ ମୁଣ୍ଡା ସାନ୍ତାଳ ଜେନା ଅକେ ମୁଣ୍ଡା ଭୂମି ଜେନା ଅକେ ମୁଣ୍ଡା ହୁଅ ଜେନା ଏମିତି କି ଆପଣ ଆମଟା ହାଟିଂ ଏକା ନେବୁ ଯଦି ଆଗୁ ଭାଷାଭାଷୀ ଆମ ସଂସ୍କୃତି ପରମ୍ପରା କାବୁ ବଞ୍ଚା ଧରିଲା ତାପରେ ଆଗୁ ହଳ ମଧ୍ୟ କାବୁ ବଞ୍ଚିବ। ବହୁତ ବହୁତ ଧନ୍ୟବାଦ ନିମିତ୍ତ ଆମ ଜାଗାକୁ ଆଇନ ଦେବା ଦିନ ସୃଷ୍ଟି ତାହେଲେ ଆମ ପାଇଁ ଜେନା ଧନ୍ୟବାଦ। ସ୍କୁଲରେ ୟା ଗୋଲ୍ଡେନ୍ ଜୁବୁଲି ପାଳନ ଅବସରରେ ଶିକ୍ଷାଲୁ ତୁମତେମୟ ଶୁଭେନିୟ ରଣୁନେନା ଡେଲଧାଳି ତାନ ଗ୍ୟାପେ କଲେ କାଢ଼ିଚାଇନା କାନା ବହିଟା ହାତୁରେ ଆଶା ସାଙ୍କିତ କାମିକ ଏଣ୍ଡେ ଦେଖାଅ କାନା ନେରେ ଡେଲଧାଳି ତାନା ପି ସ୍କୁଲରେ ମାଷ୍ଟର କୟ କୟ ମେନା କୁଆ କୟ କୟ ତାଇକେନା ମାଣାରେ ହନକ ଫାଷ୍ଟ ହନକ ଅକୟ କୟ ଫାଉଣ୍ଡର ମେମ୍ବର ଆକୁ ଯତ୍ନରେ ଅଲଖନା ଲିଷ୍ଟରେ ବହିରେ ମାଣାରେ ଅଲଖନା ଲେଖାଇଥିଲା ପେ ହଉ ମାର ତୁମେ ପଡ଼ାକ ଏନ୍ଜୟ ଗେପେ ଅକ ଲେଖା ଉଡ଼ୁଲବୁନି ସ୍କୁଲ ୟା ଗୋଲ୍ଡେନ୍ ଜୁବୁନି ମାଣାତି ପିଲାଥାନା ଗୋଲ୍ଡେନ୍ ଜୁବୁନି ପିଲା ଦେଖାଇଥାନା ରାଜନୀତି କୋଡ଼ୁ ଆମେ ସାମ୍ପଳା କାନାକ ଆର୍ ନେଟା ଆଲିଙ୍ଗା ସ୍କୁଲ ଗେ ଏଇ ହିସାବରେ ଆଲିଙ୍ଗ ମାନାତିରେ ହୁଡ଼ିଲିଙ୍ଗ ଦେବାନ ଅଲିଙ୍ଗ ଚେଷ୍ଟା କଲା ଏନ୍ ମାଣାତେ ବହୁତ କିଛି ପ୍ରୋଗ୍ରାମ ପଠାଇକିନା ନେର ଆଲି ମାଣାତେ ଏନ୍ ମାଣାତେ ଆଲିଙ୍ଗ କାଲିଙ୍ଗ ତେ ବାହାରିଲା ଏନ୍କାତେ ନେର ଆଲି ତେ ଆଗେ ଆଲିଙ୍ଗ ସ୍କୁଲ ପ୍ରୋଗ୍ରାମ ନେଇ ପାଇକିନା ଆର୍ ସେ ତା ତ ମାଣାଙ୍ଗ ନେ ଗୋଲ୍ଡେନ୍ ଜୁବୁଲି ଅବସରରେ ମାଣାଙ୍ଗ ସେ ତା ତ ଗରମ ଥାନରେ ବଙ୍ଗାଲାନା ଯତୁ ପକେ ସେ ସାଙ୍ଗେ ହାତମୁଡ଼ି ପଡ଼ିଆତେ ରାଲି ଇଦି ସେନଲା ରାଲି ମୟ ସେନଲା ଆର୍ ଏନ୍ ତାୟମ ନୁବା ଅକନକୁ ସ୍କୁଲ ମାଣ କଲ କେନା ସମ୍ମାନ ନାତି ସମ୍ମାନ କମ ନେନା ଆର୍ ଏନ୍ ଲେଖା ଗେ ଅକ୍କୟ ତାକ ଫାଣ୍ଡା ମେମ୍ବର କଥାଇକିନା ଆକକ୍ୟ ସମ୍ମାନ ନେନା ମାର୍ତ୍ତେ ପଡ଼ାକ ଏନ୍ଜୟ କେପେ କଲିକାଲ ଲକ୍ଷଣା ଉଡ଼ୁଲବୁନି ପଡ଼ିଆ କଲିକା ସଜାକ ନେଲେପେ ଉଡ଼ୁଲବୁନି ପଡ଼ିଆ ଦେବାଜନା ଜଲିଆ ଉଡ଼ୁଲବୁନି ପଡ଼ିଆ ପିଉଥିଲା ଫେମସ୍ ପଡ଼ିଆ ଚିଆରେ ଆଜି ହେଉଥିଲା ଉଡ଼ୁଲବୁନି ସ୍କୁଲିଆ ଗୋଲ୍ଡେନ୍ ଜୁବୁଲି ଆର୍ ହାତୁରିଆ ଅନୁଷ୍ଠାନ କ୍ଲବ ହେଉଥିଲା ବହୁତ ପୁରୁଣା ଅନୁଷ୍ଠାନ ଚିଆରେ ଆଜି ସେ ଅନୁଷ୍ଠାନରେ ଗୋଲ୍ଡେନ୍ ଜୁବୁଲି ବଢ଼ିଆ ସାଜାଓ କାନା ଆର୍ ଆପମାନଙ୍କ ଭବିଷ୍ୟତରେ ଅଡ଼ହଡ଼ି ରାଶିକା ରମୟ ନାତିନ ଅଡ଼ହଡ଼ି କାନା ଅଡ଼ ସୁଗଳା ସୁଗଳା କାମିକ ଚେଷ୍ଟା ମେନ୍ତେ ସଙ୍ଗ ସାହିତ୍ୟ ଖବର ଆଇବା କାନା ବହୁ ମାର୍ତ୍ତ ପେଡ଼ାକ ଏନ୍ଜୟ କେପେ ହେଉଥିଲା ବୁଆ କୁଲୁକୁନି ସ୍କୁଲ ନାମା ବିଲ୍ଡିଂ
କଲେ କାଲେ ଦାନା ପେ ଆଗୁ ମୁଣ୍ଡାରିତେ ଅଲାକାନା ଫୋନ କୁଆ ଅଲ ବାଲ ନାତିନତେ ଚିଆରେ ଅଛି କୁଲୁଲ ବନିତ ହେଇତନା ମୁଣ୍ଡାରି ବାନି ଟିଚର ବାରିଆ ମେନା ଆକିନା ଏମାନି ଟିଚର ବାରିଆ ମେନା ଆକିନା ଏନକାତେନ ଏ ସ୍କୁଲ ଦୋକାନ ଆଗୁଆ ମୁଣ୍ଡାରି ବାନି ସ୍କୁଲ ହିସାବତେ ମୁଣ୍ଡାରି ସ୍କୁଲ ହିସାବତେ ମୁଣ୍ଡାହନ ସ୍କୁଲ ହିସାବତେ ଯାତାକେ ଆଗୁଆ ନେରଗ 98% ଆଗୁଆ ନେରେ ମୁଣ୍ଡାହନ କଲୋଗ କନା ଏନକାତେ ଇଞ୍ଞାତ ହେଇତନା ବାରିଆ ମୁଣ୍ଡା ପୋଷ୍ଟ ମେନା ଏନଲାତେ ଆବୁଆ ବାରିଆ ପୁରା ସାର କିନ୍ ମେନା କିନା ନିକିନ ମୟା ସାର ତ କିନ୍ ଆଲେଙ୍ଗେ ବିଗର ଗୁରୁତେ କ୍ଲାସ କିନ୍ ଦେଖା ଜାଲିଙ୍ଗା ଆର ଇନା ଲତେ ଅଡ ମୟ ଆବୁଆ ମାରାଙ୍ଗ ମାଷ୍ଟର ହେଡ ସାର ତ କିନ୍ ତ କିନ୍ ରୁଳା କନା ଅଳା ସାଇତେ ଆକିନା କାମି ସାଇ କେନ୍ ଦିଆନ୍ତେ ଜଲ ଧାଇ ତନା ପେ ବୋଲକୋ କଲକା ବାଇଏ କନା ଇଙ୍ଗେ ତ ନାୱା ରୁମଟା ଆନି ଆନିଙ୍ଗେ ପ୍ଲେ ଧାଇ ତନା ଇନା ଥେ ନା ପୁର୍ଡା ଅଳା ଆଟ ତାଇକିନା ଏଜବେଷ୍ଟ ଅଳା ଆଟ ଯାହୁ ଏନ୍ ସମୟରେ ନୂତିଆ ଦାଗ କାତେକିନା ପାଇଖାନା କାତେକିନା ନାମପୁଞ୍ ଯାଉ ବହୁତ ଶୁକଳା ଭାଇକିନା ବହୁତ ଭଳିଆ ଭାଇକିନା ଏନ୍ ସା ନିଆ ହୋଇଥିଲା ଏଲେଙ୍ଗା ସାରେ ପୁରୁଣା ବିଲ୍ଡିଂଟା ନାମତୁ ବୁଲେଲିଆ ନିଆଟାକେ ଯାଉରେ ପୁରୁଣା ବିଲ୍ଡିଂ ତ ପାଇକିନା ସ୍କୁଲ ଏଟେ ସମୟ ତ ନିଆ କାତେକିନା ଆଗୁଆ ନେ କିଷାନ ହଳକୁଆ ଅଳା କରେ ପିଡ଼ି କରେ ସ୍କୁଲରେ ସଞ୍ଜା ତାଇକିନା ଆର୍ ନେଣିଆ ତ ହେଇଥିଲା ଚିମତୁଙ୍ଗ ସରକାର ସହିତ ବାଇଜନା ନେଣିଆ ସ୍କୁଲ କୁ ବାଇଜନା ନେଣିଆ କ୍ଲାସରୁମ କୁ ବାଇଜନ ତାଇକିନା ଗେଲ ଧାଇତନା ପେ ନେଣିଆ ତ ନାମତୁଙ୍ଗ ତ ରାପୁଦ ଦୁଆ ମେନ୍ତେ କ ମେଞ୍ଜା ତାଇକିନା ଆର୍ ନାମତୁ ରାପୁଦ ତାରା କନା ଆର୍ ଲେଲ ଦାଲ ହେଇଥିଲା ପେ ଓ କଲିକା ବାଟ କୁଆ ଆଗୁଆ ନେ ପରିବା ବାଗାନଟା କଲିକା ବାଇଜନା ହେଇଥିଲା ପେ ଯାହୁ ମାଡ଼ଙ୍ଗ ତେ ନାମକୁ ତ ବହୁତ କେ ପରିବର୍ତ୍ତନ କନା ଏସ୍କରିନାତେ ବହୁତ ରାସିକା ଠର କନା ନେରେ ହନ କହୁଡ଼ି କ ଇନୁମନ କନା ରାସିକାତେ ଆକ ଗୋଲ୍ଡେନ ଚୁବୁଲି ମାଡ଼ିଙ୍ଗ ତ ସିନ୍ଧ ହନ ପକେ ଫ୍ରି କ ଆଳଗା କନା ନେରେ ହାତ ଗୋଳ କ ପୁରା ଜୁର ଝୁର କ ଖେଳିବ କନା ମାଡ଼ି ଉତୁ କାମିରେ ପୁରା ପେ ଖେଳ ବିଡ଼ିଏ କନା ତବେ ପୁରା ଜୋର ସୁର କେ କୁଟା କନା ଲଜାଇ କନା ପେ ବଳାକ ହାତ ଗୋଳ କ ଦେଙ୍ଗାତେ ବହୁତ ଡେଙ୍ଗା ଡେଙ୍ଗାତେ ଡେଙ୍ଗା କାନା ଏନକା ଗଡ଼ ତାୟମ ସାଇ ସ୍କୁଲ ରେ କାମି କରେ ଡେଙ୍ଗା ମାମେନ୍ତେ ହାତ